କୁଦପାଲି ଠାରେ କରମସାନି ପୂଜା ଅନୁଷ୍ଠିତ। ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ କୁଦପାଲି ଗ୍ରାମରେ କରମସାନି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କରମସାନି ପୂଜାରେ ଯୋଗେଶ୍ୱର ସାହୁ ସୁମିତ୍ରା ଭୋଇ ପତ୍ନୀଙ୍କ ମାନସିକ କରି ଚଳିତ ବର୍ଷର ମା କରମସାନି ପୂଜା ପାଳନ କରିଛନ୍ତି। ସନ୍ଧ୍ୟାରେ ଗାଁ ମୁଣ୍ଡରୁ କରମା ଡାଳ ଆଣି ଗାଁ ମଝିରେ ପୂଜା ଅର୍ଚ୍ଚନା କଲାପରେ ରାତ୍ରିରେ ପାଣ୍ଡିସରାର ସିଙ୍କୁ ମହାଲିଙ୍ଗ ଚେପଟି ବାହାଲର ଶରତ ଗହିର ଶକ୍ତିର ଛସ୍କେତନ ବଞ୍ଚୋର ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। କରମସାନି ପୂଜା ଗୋଟିଏ ଖାଲି ପୂଜା ନୁହେଁ। ଏହି ପୂଜାରେ ପୂଜା ଯୋଗୁଁ ଅଞ୍ଚଳର ଲୋକକଳା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ଗ୍ରାହକ ବାହକ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ଏହି ପୂଜାରେ କୁଦପାଲି ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିବା ସହିତ ଅଞ୍ଚଳର ବହୁତ ଶୀତର ପ୍ରକୋପ ଥିଲେ ମଧ୍ୟ ଏହି ଗ୍ରାହକ ବାହକ ପରିବେଷଣକୁ ଉପଭୋଗ କରିଥିଲେ। ମୋର ପରିଚୟ ଆଜ୍ଞା, ମୋର ପରିଚୟ ଯୋଗେଶ୍ୱର ସାହୁ ଗ୍ରାମ କୁଦପାଲି ଥାନା କରମପୁର ଜିଲ୍ଲା ପରା। କ'ଣ ଏଇ କରମସାନି ପୂଜା କରୁଛନ୍? କେତେ ବର୍ଷ ହେଲା ପୂଜା କରୁଛନ୍? ଏଇଟା ମୋର ଦୀର୍ଘ 5 ବର୍ଷ ହେଲାନ ମୋର ପୂଜା ଚାଲିଯାଉଛେ। ମା କରମସାନି ମୋର ବଧିଆଟେ ଥିଲା, ମା କରମସାନି ମୋର ବଧିଆଟା ପୂରଣ କରିଛନ୍ ବୋଲି ମୋର ଆଶ ଥିଲା, ପୂରଣ କରିଛୁଁ ବୋଲେ ମାଆର ପୂଜା ଦେଉଛେ। 7 ବର୍ଷ ପୂଜା ଦେବି ବୋଲି କହିଛେ। 7 ବର୍ଷ ଭିତରେ ମା ଦୟା କଲେ ସେଟା ତାଙ୍କର ମହିମା, ଯଦି ଆଗକେ ଯିବା ହେଲେ ତାଙ୍କର ମହିମା ନହେଲେ ମୋର 7 ବର୍ଷଟା ବୋଲି ମୁଇଁ ମାନ କଳ୍ପନା କରିଥିଲି ବୋଲେ ଏସବୁ ମୋର 5 ନମ୍ବର ବର୍ଷ। ମାର ପୂଜା କରି କେନ୍ତା ଲାଗୁଛି? ଆମକୁ ବହୁତ ଆନନ୍ଦ ଲାଗୁଛି। ଆମର ଗାଁରେ ବୋଲେ ଠିକ ଆନନ୍ଦ ଅଛେ। ତାପରେ କର୍ତ୍ତାପରେ ମୁଇଁ ଆମର ଗାଁ ମାର ସମସ୍ତଙ୍କର ସହ ବୋଲି ଅଛେ। ମାର ପୂଜା ସବେ ଗାଁ ସାରା ସବେ ଆସିକରି ମାର ପୂଜା କରୁଛନ୍ ଆର୍ ମାର ପୂଜା ଦେଖୁଛନ୍। ଆପଣଙ୍କର ପରିଚୟ ଆଜ୍ଞା? ନମସ୍କାର, ମୁଁ ହେଉଛି ସିଙ୍କୁ ମହାଲ, ଆମର ଗାଁ ହେଉଛି ପାଣ୍ଡେସରା, ଆଉ ଆମେ କୁଦପାଲି ଗାଁକେ ଆମ ଜଣାପାଲି ଗାଁ ପ୍ରୋଗ୍ରାମ ଆସିଛୁ। କେତେ ବର୍ଷ ହେଲା ନାଇଁ କରମସାନି ଦେଇ ଆପଣ ଏଇ ପରିବେଷଣ କରୁଛନ୍? 4-5 ବର୍ଷ ହେଇଗଲାନ କରମସାନି। କେତେରୁ କେତେ ଆସି କରମସାନି ପୂଜାଟା? ବୁଧ ମାସରୁ, ବୁଧ ମାସର ଏକାଦଶୀରୁ ଷ୍ଟାର୍ଟ ହେବା ଯେ କବନ ତମ ନାଚୁଛ। ବରଗଡ଼ ଜିଲ୍ଲା ଗାଇସଲେଟ୍ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।